ଭୁବନେଶ୍ୱର ଅପହରଣ, ରାଇରଙ୍ଗପୁର ଉଦ୍ଧାର। ଭୁବନେଶ୍ୱର ଅପହୃତ ଶିଶୁକୁ ଉଦ୍ଧାର କଲା ପୋଲିସ। ରାଇରଙ୍ଗପୁର ବହଳଦାରୁ ଉଦ୍ଧାର କରିଛି ପୋଲିସ। ଶିଶୁ ଅପହରଣ ଅଭିଯୋଗରେ ସ୍ୱାମୀ ସ୍ତ୍ରୀ ଗିରଫ। ସାଲିଆ ସାହି ସ୍ୱାଧୀନ ନଗର ବସ୍ତିରୁ 3 ବର୍ଷର ପୁଅକୁ ଅପହରଣ କରିଥିଲେ ଦମ୍ପତି। ଦମ୍ପତିଙ୍କ ପୁଅ ନଥିବାରୁ ଶିଶୁ ପୁତ୍ରକୁ ଅପହରଣ କରିନେଇଥିବା ସୂଚନା ରହିଛି। କ୍ୟାମେରା ସିସିଟିଭି ସବୁ ଚେକ୍ କଲା ପରେ ଜଣାପଡ଼ିଥିଲା ଜଣେ ମହିଳା ତାଙ୍କ ସାଙ୍ଗେ ଆଉ ଜଣେ ଯୁବକ ସେ ଛୁଆକୁ ଅପହରଣ କରି ନେଇଯାଉଛନ୍ତି। ଇନ୍ଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଥିଲା ଜଣେ ମହିଳା ଯାହାଙ୍କ ନାଁ ପଦ୍ମାବତୀ ନାଗ, ସେ ପ୍ରିଭିୟସ୍ଲି ସେ ବସ୍ତିକୁ ଆସିଥିଲେ ଆଉ ଇଏ ପରିବାର ସହିତ କୌଣସି ହିସାବରେ ତାଙ୍କର ସମ୍ପର୍କ ବଢ଼ିଥିଲା। ସେ ତାକୁ ଅପହରଣ କରି ନେଇଥିଲେ। ଗଲାକାଲି ଯେତେବେଳେ ଆମେ ତାଙ୍କୁ ଖୋଜା ଆରମ୍ଭ କରିଥିଲୁ ଆମେ ଖବର ପାଇଥିଲୁ ସେ ତାଙ୍କ ଗାଁ ରାଇରଙ୍ଗପୁର ନେଇଯାଉଛନ୍ତି। ଆମେ ବହଲଦା ପୋଲିସର ସହାୟତା ନେଇ ତାଙ୍କୁ ରାସ୍ତାରେ ରାତିରେ ତାଙ୍କୁ ଅଟକ ରଖି ଯେଉଁ ନାବାଳକ ଛୁଆ ଥିଲେ ତାକୁ ରେସ୍କ୍ୟୁ କରିଛୁ। ଏହି ମାମଲାରେ ଯେଉଁ ମହିଳା ତାଙ୍କୁ ଅପହରଣ କରିଥିଲେ ସେ ପଦ୍ମାବତୀ ନାଗ ଆଉ ତାଙ୍କର ସ୍ୱାମୀ ଶୋଭାରାମ ନାଗକୁ ଗିରଫ କରାଯାଇଛି।